ନମସ୍କାର ସମସ୍ତଙ୍କୁ। ଆଜି ଆମେ ନେଇ ଆସିଛୁ ଏକ ସରଳ, ସ୍ୱାଦିଷ୍ଟ ଓ ପାରମ୍ପରିକ ଖାଦ୍ୟ, ପିଆଜ ସଣ୍ଢା। କମ୍ ସମୟରେ ଖୁବ୍ କମ୍ ସାମଗ୍ରୀରେ ତିଆରି ହେଉଥିବା ଏହି ରେସିପି ଭାତ କିମ୍ବା ପଖାଳ ସହିତ ଖାଇଲେ ସ୍ୱାଦ ଦୁଇ ଗୁଣ ହେଇଯାଏ। ତେବେ ଆସନ୍ତୁ ଆଜି ଜାଣିବା ପିଆଜ ସଣ୍ଢା କିପରି ଘରେ ବନେଇବେ ସହଜ ଉପାୟରେ। ପିଆଜ ସଣ୍ଢାକୁ ଏପରି ଛୋଟ ଛୋଟ କରି କାଟି ନେବା ଆଉ ତା ଦେହରେ ମୁଁ ମିଶେଇଛି କିଛି ପିଆଜ ପତ୍ର ବି। ପିଆଜ ପତ୍ରକୁ ଏପରି ଛୋଟ ଛୋଟ କରିକି ବି କାଟିକି ସେଥିରେ ମିଶେଇ ଦେବା। ତାପରେ ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା ଆଉ ଅଦା ମୁଁ ଏପଟେ ବାଟି ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବେ ଗୋଳେଇ ଦେବା। ତାପରେ ତାୱା ଗରମ କରିକି ସେଥିରେ ତେଲ ପକେଇଦେବା ଆଉ ଆମେ ଗୋଳେଇକି ରଖିଥିବା ଏଇ ପିଆଜ ସଣ୍ଢାକୁ ସେଥିରେ ଗୋଟିଏ ଗୋଟିଏ ପିଠଉ କଲା ଭଳିଆ କରିବା। ତା ଉପରେ ଟିକେ ତେଲ ବୁଲେଇବା ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ତାପର ସାଇଡ଼୍କୁ ଆମେ ଓଲଟେଇକି ଭଲ ଭାବେ ଟିକେ ପୋଡ଼ ପୋଡ଼ିବା କରିକି ସେକିବା। ବିଶ୍ୱାସ କରନ୍ତୁ, ଆର ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥାଏ। ସବୁ ପିଠଉକୁ ଇଏ ପୁରା କାଟିଦେବ। ଆପଣଙ୍କୁ ପିଆଜ ସଣ୍ଢା ପିଠଉ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଏଇ ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ବି ଟିକେ କରିଦେବେ। ଧନ୍ୟବାଦ।